कोसागुंडार ऐतिहासिक माघ मंडई अनुष्ठित। नवरंगपुर जिला कोसागुंडा ब्लॉक सदर महकुमाଠାରେ कोसागुंडार ऐतिहासिक माघ मंडई यात्रा बहु जाकजमक एवं बहु आडंबर पालन कर ଏହି ମାଘ ମଣ୍ଡେଇ ଯାତ୍ରା ପ୍ରାୟ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରବାର ଏବଂ ଶନିବାର ମୁଖ୍ୟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ସ୍ଥାନୀୟ ଗ୍ରାମର ମୁଖ୍ୟ ଦେବତା ରାଜା ଚାଉରିଆଙ୍କ ଏହା ମଣ୍ଡେଇ ଯାତ୍ରା। ପ୍ରଥମେ କୋସାଗୁଣ୍ଡା ଓ ଆଖପାଖ ବରପାଲି ଗ୍ରାମରୁ ଲାଠି କୁର୍ଚି ପାଲିଙ୍କି ଆଦି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଗାଦିମାଇ ମନ୍ଦିର ନିକଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ ମିଶି କୋସାଗୁଣ୍ଡା ସ୍ଥିତ ଦେବୀ ମା ଓ ଗ୍ରାମ ଦେବୀଙ୍କ ମନ୍ଦିର ପରିକ୍ରମା କରିଥିଲେ। ତାପରେ ସମସ୍ତେ ଗ୍ରାମର ମୁଖ୍ୟ ଦେବତା ରାଜା ଚାଉରିଆଙ୍କ ମନ୍ଦିରକୁ ଯାଇ ସେଠାରେ ଏକତ୍ରିତ ହୋଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା ପାଠ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ସହ 26 ଗୋଟି ପଞ୍ଚାୟତର ଲାଠି କୁର୍ଚି ମଣ୍ଡେଇ ଯାତ୍ରାକୁ ପ୍ରାୟ 300 ସାନ ବଡ଼ ଲାଠି ଆସିଥିଲା। ପ୍ରଥମ ଦିନରେ ଆଖପାଖି 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ମାଘ ମଣ୍ଡେଇ ଯାତ୍ରାର ଭିଡ଼ ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଦିନରେ ପ୍ରାୟ 2 ଗୁଣ ଲୋକଙ୍କ ଭିଡ଼ ହେବ ବୋଲି ସ୍ଥାନୀୟ ମନ୍ଦିର ପୂଜକ ଆକଳନ କରି କହିଛନ୍ତି। ଏହି ଜନଗହଳିକୁ ନିୟନ୍ତ୍ରଣ ପାଇଁ କୋସାଗୁଣ୍ଡା କୁଡ଼ିଙ୍ଗା ଥାନା ପକ୍ଷରୁ ଛକ ଗହଳି ଜାଗାଗୁଡ଼ିକରେ ପୋଲିସଙ୍କ କଡ଼ା ଚେକିଂ ସହ ଚୋରି ପକେଟମାର ଛୋଟ ପିଲାଙ୍କୁ ସୁରକ୍ଷା ନିମନ୍ତେ ଡାକୁବାଇ ଯନ୍ତ୍ର ଦ୍ୱାରା ଆନାଉନ୍ସମେଣ୍ଟ ଦ୍ୱାରା ଲୋକଙ୍କୁ ସଚେତନତା ସୃଷ୍ଟି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ପୂଜାରୀ ଚଲାଣ ଶିରା ଗଣ୍ଡା ପ୍ରମୁଖ ଉପସ୍ଥିତ ରହି ଉକ୍ତ ମଣ୍ଡେଇ ଯାତ୍ରାରେ ପରମ୍ପରା ଅନୁଯାୟୀ ପୂଜାପାଠ କରିଥିବା ଦେଖିବାକୁ ମିଳିଛି। ମଣ୍ଡେଇ ଯାତ୍ରା କମିଟି ପକ୍ଷରୁ ମୀନା ବଜାର ଗ୍ରାମଦୋଳି ରାମଦୋଳି ଡ୍ରାଗନ ଦୋଳି ବିଭିନ୍ନ ଷ୍ଟେସନାରୀ ଦୋକାନ ସହ ଘରୋଇ ଉପକରଣରେ ଭର୍ତ୍ତି ରହିଛି କୋସାଗୁଣ୍ଡା ସଦର ମହକୁମାର ଲକ୍ଷ୍ମଣ ନାୟକ ଖେଳ ପଡ଼ିଆ। ଆଦିବାସୀଙ୍କ ଏହି ମାଘ ମଣ୍ଡେଇ ଯାତ୍ରାକୁ ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରା ପରେ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପେ ନାହିଁ ଓ ଚଳିତ ବର୍ଷର ଫସଲ ଭଲ ହୋଇଥାଏ ବୋଲି ଆଦିବାସୀମାନେ ବିଶ୍ୱାସ କରନ୍ତି। ମଣ୍ଡେଇରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ବିଜେଡି କଂଗ୍ରେସର ଜିଲ୍ଲା ନେତୃବୃନ୍ଦ ଏବଂ ବ୍ଲକ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ସଂଗଠନ ଗ୍ରାମର ବୁଦ୍ଧିଜୀବୀ ସରପଞ୍ଚ ସମିତି ସଭ୍ୟ ତଥା ମଣ୍ଡେଇ କମିଟି ସଭାପତି ଡାଳିମ୍ବ ମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।